ନାଇଁ ଆକ୍ଚୁଆଲି ହଉଛି ତାର ନାଁ ହଉଛି ଗୁରୁଦଳେଇ ଆଜ୍ଞା ସିଏ ତାର ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ କରିଥିଲା ଗୋଟେ ଯୋଉ କୋଲା କିଙ୍ଗଫିସରକୁ ଆଜ୍ଞା ଧରିକି ହାରାସ କରୁଥିଲା ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲା ତେଣୁ ସେଥିପାଇଁ ଆମେ ତା ଉପରେ ଆକ୍ସନ ନେଇ କାଲି ରାତିରେ ତାକୁ ଯାଇକି ଆରେଷ୍ଟ କରିକି ଆଣିଛୁ ଏବଂ କିନ୍ତୁ ସେ କୋଲା କିଙ୍ଗଫିସରଟା ମିଳିପାରିଲାନି ଯେହେତୁ ସେ ତାକୁ କହୁଛି ଫୋପାଡି ଦେଇଛି ବୋଲି ଗଣମାଧ୍ୟମ ସେମାନେ ଯୋଉ କହୁଛନ୍ତି ଯୋଉ ଜୀବଜନ୍ତୁଙ୍କୁ ଏମିତି ଆଘାତ ଦେଇକି ତାଙ୍କ ପ୍ରତି ମାନେ କଣ ଆବଶ୍ୟକତା ଅଛି ସଚେତନତା ଆବଶ୍ୟକ ଅଛି ନା ସେମାନେ ଏମିତି ଜାଣିପାରୁନାହାନ୍ତି କି ଏମିତି ମୋବାଇଲ ସୁଟିଂ ହେଇକି ଛାଡୁଛନ୍ତି ନାଇଁ ସେଟା ଭେରି ଦେଖେଇବା ପାଇଁ କି ସେମାନେ ଏଇଟା ମୋବାଇଲରେ ଛାଡୁଛନ୍ତି କିନ୍ତୁ ଏଇଟା ସୋସିଆଲ ମିଡିଆରେ କୌଣସି ୱାଇଲ୍ଡ ଲାଇଫ୍ କି ହାରାସ କରିକି କରିବାଟା ଗୋଟେ କ୍ରାଇମ୍ ହାରାସ କରିକି ତାକୁ ପୋଷ୍ଟ କରିବା ସେଟା ଗୋଟେ କ୍ରାଇମ୍ ସେଥିପାଇଁ କି ଆମେ ତାକୁ ଯେହେତୁ ସେ ତାକୁ ଅଲରେଡି କିଲ୍ କରିଛି ଅଲରେଡି ସେଟା ତ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ଲାଗିବ ଆଉ ମୋର ଗୋଟିଏ ଅନୁରୋଧ ସମସ୍ତ ଜନସାଧାରଣଙ୍କୁ ସେମାନେ କୌଣସି ୱାଇଲ୍ଡ ଲାଇଫ୍କୁ ଏମିତି ହାରାସ କରନ୍ତୁନି ଏବଂ ହାରାସ କରିକି ତାକୁ ଇନଷ୍ଟାଗ୍ରାମ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁନି।